ନମସ୍କାର, ଆର୍ଜେଡି ରଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାରେ ଆଉ ଏକ ଚୋରି, ପୋଲିସର ନାକେଦବ। 70 ଗ୍ରାମ ସୁନା, 800 ଗ୍ରାମ ରୂପା ଓ 20,000 ଟଙ୍କା ଚୋରି। କିଛି ଦିନର ବିରତି ପରେ ରାୟଗଡ଼ାରେ ପୁଣି ଚୋରି ହୋଇଥିବା ଦେଖିବାକୁ ମିଳିଛି। ଘରେ କେହି ନଥିବା ବେଳେ ଚିରାଚରିତ ଢଙ୍ଗରେ ହୋଇଛି ଚୋରି, ପୁରା ଫିଲ୍ମ ଷ୍ଟାଇଲରେ ହୋଇଛି ଚୋରି। ଏହି ଚୋରରେ ପ୍ରାୟ 70 ଗ୍ରାମର ସୁନା, 800 ଗ୍ରାମର ରୂପା ଓ 20 ଗ୍ରାମ ନଗଦ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ସହରସ୍ଥିତ ବ୍ୟାଙ୍କ କଲୋନୀ ତୃତୀୟ ଲାଇନରେ ଏକ ଘରୁ ଚୋରି ହୋଇଛି। ରେଲୱେ କର୍ମଚାରୀ ସୁଜିତ କୁମାର ଗତ 5-7 ମାସ ହେବ ସେଠାରେ ଭଡ଼ାରେ ରହୁଛନ୍ତି। 2 ମହଲା କୋଠାର ଉପର କୋଠାରେ ଭଡ଼ାରେ ରହୁଛନ୍ତି ସୁଜିତଙ୍କ ପରିବାର। ତଳଘରେ ଜଣେ ବ୍ୟବସାୟୀଙ୍କ ଗୋଦାମ ରହିଛି। ସୁଜିତଙ୍କ କହିବା ଅନୁଯାୟୀ ସେ 19 ତାରିଖରେ ସହ ପରିବାର ପୁରୀ ବୁଲିବାକୁ ଯାଇଥିଲେ। ଶୁକ୍ରବାର ଭୋର 3ଟାରେ ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ରାୟଗଡ଼ାରେ ପହଞ୍ଚିଥିଲେ। ଘରକୁ ଆସି ଦେଖିବା ବେଳେ ଉପରେ ଯିବା ଦ୍ୱାରର ଲକ୍, ଘରର ମୁଖ୍ୟ ଦ୍ୱାରର ଲକ୍ ଏବଂ ପଛପାର୍ଶ୍ୱରେ ଦ୍ୱାରର ଲକ୍ ଭାଙ୍ଗି ଘରୁ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଘରୁ ପ୍ରାୟ 70 ଗ୍ରାମର ସୁନା, 800 ଗ୍ରାମ ରୂପା ଅଳଙ୍କାର ଏବଂ 20,000 ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ଏହି ନେଇ ସେ ପୋଲିସକୁ ସୂଚନା ଦେଇଥିଲେ। ରାୟଗଡ଼ା ଟାଉନ୍ ଥାନା SI କ୍ଷୀରସିନ୍ଧୁ ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଳେ ଗୋଦାମ ରହିଥିବା ବ୍ୟବସାୟୀ ନିଜ ଗୋଦାମ ସୁରକ୍ଷା ପାଇଁ ଲଗାଇଥିବା CCTV କ୍ୟାମେରା ଚୋର ପଶି ଫୁଟେଜ୍ ଦେଖିବାକୁ ମିଳିଛି। 2 ଜଣ ଯୁବକ ପଶି ଏହି ଚୋର କାଣ୍ଡ ଭିଆଇଛନ୍ତି। ପୋଲିସ ଅଧିକ ତଦନ୍ତ ପାଇଁ ଅନୁସନ୍ଧାନୀ କୁକୁରର ସହାୟତା ନେଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଉକ୍ତ ଘର ଛିଲାପୋଲ କାର୍ଯ୍ୟାଳୟ ଓ ପୋଲିସ କାର୍ଯ୍ୟାଳୟଠାରୁ ପ୍ରାୟ 200 ମିଟର ଦୂରରେ ଏବଂ ସହରର ସୁରକ୍ଷା ଲାଗି ଲାଗିଛି CCTV କ୍ୟାମେରା। ତଥାପି ପୋଲିସକୁ ଭୟ କରୁନାହାନ୍ତି ଚୋର। ଏହି ଚୋର ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି। ବିଶେଷ ଭାବରେ ଫେବୃଆରୀ 27 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ ଏକ ଚୋର ଘଟିଥିଲା। ମା ଓ ପୁଅ ଘରେ ଶୋଇଥିବା ଅବସ୍ଥାରେ ଘରେ ପଶି ଚୋରି କରି ନେଇଥିଲେ ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ। ଯଦି ସଦର ମହକୁମାର ଅବସ୍ଥା ଏହିପରି, ତେବେ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ କିଭଳି ଅବସ୍ଥା ରହିବ ତାହା ସହଜେ ଅନୁମେୟ। ଏଣୁ ପୋଲିସ ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେଇ ଚୋରି ରୋକିବା ପାଇଁ ପେଟ୍ରୋଲିଂ କଡ଼ା କରିବାକୁ ସାଧାରଣରେ ଦାବି ହୋଇଛି।